ଟିକେ ବରଫ ପକେଇଦେବା ଭାବେ ବରଫ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମେ କରିବା ଆମ୍ବ ଜୁସ୍, ତାକୁ ପକେଇବା ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଥିରେ ଡଙ୍କି ଡଙ୍କି କରିକି ଆମ୍ବ ପକା ହେବ ଜୁସ୍। ଏ ଆମ୍ବକୁ ଆମେ ଆଗରୁ ପିଉରି କରିକି ରଖିଦେଇଛୁ। ଚିନି ସ୍ୱାଦ ଅନୁସାରେ ଚିନି ପକେଇଦେବା, ମିଠା ଯେତିକି ଦରକାର ସେଇ ଅନୁସାରେ ଦେଖିକି ଚିନି ପକେଇଦେବା। ଏବେ ବର୍ତ୍ତମାନ ଘାଣ୍ଟିବା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ପୁରା ବହଳା ହେଇଛି, ଏବେ ଆମେ ତାକୁ କାଢ଼ିଦେବା। କାଢ଼ିକି ରଖିଦେବା, ଦେଖନ୍ତୁ କେଉଁଭଳିଆ ବହଳା ହେଇଛି। ଏଭଳିଆ କରିବେ, ନହେଲେ ଆପଣଙ୍କ ଇଚ୍ଛାରେ ଆପଣ ପାଣି କରିପାରିବେ। ଏବେ ବଳକା ଥିବା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଚିନି ପକେଇବା।
ଏବେ ବଳକା ଥିବା ଇଏକୁ ଗ୍ରାଇଣ୍ଡିଂ କରିବା। ଏତିକି ଯଦି ଆପଣ ବହଡ଼ା କରିବାକୁ ଚାହୁଁଛନ୍ତି କରିପାରିବେ। ଗୋଟେ ଗ୍ଲାସ୍ରୁ କାଢ଼ିକି ଆମେ ପିଇବା।